ପ୍ଲସ୍ ଟୁ କଳା ବାଣିଜ୍ୟ ପରୀକ୍ଷା ଦେଇଥିବା ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଜୁନ୍ 21ରେ ବାହାରିବ ପ୍ଲସ୍ ଟୁ କଳା ବାଣିଜ୍ୟ ଫଳ। ଦିନ 3ଟାରେ ପ୍ରକାଶ ପାଇବ ରେଜଲ୍ଟ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା। ତେବେ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅନେକ ଆଶା ଓ ଆଶଙ୍କା ପରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଆସନ୍ତା 21 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଜୁନ୍ 21 ତାରିଖରେ ଭୁବନେଶ୍ୱରସ୍ଥିତ ସୂଚନା ଭବନରେ ଦିନ 3ଟା ବେଳେ ପ୍ରକାଶ ପାଇବ ଯୁକ୍ତ 2 କଳା ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଚଳିତ ବର୍ଷ 2,35,183 ଜଣ ଛାତ୍ରଛାତ୍ରୀ କଳାରେ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,278 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିଭଳି ଧନ୍ଦାମୂଳକ ପରୀକ୍ଷା ଦେଇଛନ୍ତି 8,058 ଜଣ ପରୀକ୍ଷାର୍ଥୀ। ପୂର୍ବରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ପ୍ଲସ୍ 2 ଖାତା ଦେଖା ପ୍ରଥମ ପର୍ଯ୍ୟାୟରେ ଅପ୍ରେଲ 8ରୁ 22 ତାରିଖ ଓ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 23ରୁ ମେ 6 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବାତ୍ୟା ଫନି ପ୍ରଭାବ ଲାଗି ଖାତା ଦେଖାରେ ବହୁ ବିଳମ୍ବ ହୋଇଯାଇଥିଲା। ରାଜ୍ୟରେ ହୋଇଥିବା ମୋଟ 58ଟି ମାନୁଆଲ ଓ 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ବାତ୍ୟା ପରବର୍ତ୍ତୀ ଅବହେଳା ଦେଖାଯାଇଥିଲା। ଅଧ୍ୟାପକ ଅଧ୍ୟାପିକାମାନେ ବାତ୍ୟା ପରବର୍ତ୍ତୀ ସମୟରେ ଅନୁପସ୍ଥିତ ରହିଥିଲେ, ସେଥିପାଇଁ ଫଳ ବାହାରିବାରେ ବିଳମ୍ବ ହୋଇଛି। ପ୍ଲସ୍ 2 କଳା ଓ ବାଣିଜ୍ୟ ପରୀକ୍ଷା ଦେଇଥିବା ପିଲାମାନେ ତାଙ୍କର ରେଜଲ୍ଟ www.odisharesults.nic.inରେ ଯାଇ ଦେଖିପାରିବେ। ଏହା ଥିଲା ପ୍ଲସ୍ 2 ରେଜଲ୍ଟ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ନ୍ୟୁଜ୍ ଅପଡେଟ୍ ଜାଣିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।